ଆପଣଙ୍କ ନାଁ କ'ଣ କହିଲେ? ମୋ ନାଁ ଅଞ୍ଜନା ବରାଳ। ଇଏ ହେଲା ଅଞ୍ଜନା ବରାଳ। ମୋର ଜୀବନ ନାଉଠୁ ବାଣୀ ଅନ୍ତରୀ ନଗର କର୍ପଟ ମଞ୍ଚେଶ୍ୱର ଥାନା ମହିଳା ଏଏସ୍ଆଇଙ୍କୁ ମାଡ଼ ଘଟଣା ପ୍ରତିବାଦରେ ବିଜେପି କର୍ପୋରେଟର ଜୀବନ କୁମାର ରାଉତଙ୍କୁ ପୋଲିସ ହାଜତକୁ ଆଣି ନିସ୍ତୁକ ମାଡ଼ ମାରିବା ଘଟଣାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେପିର ଶତାଧିକ କର୍ମୀ, ଯାହାଫଳରେ ଆମର ଏଇ ଯେଉଁ NH ହାଇୱେ ଦେଖୁଛନ୍ତି, କଟକ ଭୁବନେଶ୍ୱରକୁ କନେକ୍ଟ କରୁଥିବା ଏଇ NH ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଠପ୍ ହୋଇଯାଇଥିଲା। ହଜାର ହଜାର ସଂଖ୍ୟକ ଯାନବାହନ ଅଟକି ରହିଥିଲା। ତେବେ ଏ ଘଟଣାରେ ପଛରେ ଜଣାପଡ଼ୁଛି ଯେ ଏଏସ୍ଆଇଙ୍କ ମନମାନି ଯୋଗୁଁ ଏତେ ବଡ଼ ଅସୁବିଧା ସୃଷ୍ଟି ହୋଇଥିଲା। ସେ ଭିଡ଼ିଓ ମଧ୍ୟ ସୂଚନା TV ପାଖରେ ଅଛି, ଆମେ ଆପଣଙ୍କୁ ସେ ଭିଡ଼ିଓ ଦେଖାଇବୁ। ବର୍ତ୍ତମାନ ବିଜେପି କର୍ପୋରେଟରଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଶନିବାର ରବିବାର ହୋଇଥିବାରୁ ତାଙ୍କୁ ବେଲ୍ ମିଳିବାର କୌଣସି ଚାନ୍ସ ନାହିଁ, ତେଣୁ ସେ ବର୍ତ୍ତମାନ ରହିବେ। ତେଣୁ ପୋଲିସର FIR ମଧ୍ୟ ମାଜିଷ୍ଟ୍ରେଟ ଦେଖିବାର କୌଣସି ସୁଯୋଗ ନାହିଁ, କାରଣ ମାଜିଷ୍ଟ୍ରେଟ ଅନୁପସ୍ଥିତ ରହିବେ ଅଫିସରେ ଶନିବାର ରବିବାର ହେତୁ। ତେଣୁ ପୋଲିସ ଯାହା ଲେଖିଦେଇଛି ସେଇଟାକୁ ସାଧାରଣତଃ ଭାବରେ ଗ୍ରହଣ କରି ନିଆଯିବ, କିନ୍ତୁ ପଛରେ ସେମାନେ କୋର୍ଟରେ ଅପିଲ୍ କରିପାରିବେ। କଥା ହେଉଛି ପୋଲିସର ଯେଉଁ ପାରିବା ପଣିଆ ଉପରେ, ଯେଉଁ ପୋଲିସ ଆଜି ଜଣେ କର୍ପୋରେଟର ଘଟଣାର ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରି ତାଙ୍କୁ ଥାନାକୁ ଆଣି ମାଡ଼ ମାରି କୋର୍ଟ ଚାଲାଣ କରିବା ପଛରେ ଯେଉଁ ପୋଲିସର ଏତେ ବଡ଼ ଭୂମିକା ରହିଛି, ହାଇଟେକ୍ ବିସ୍ଫୋରଣରେ ସେହି ପୋଲିସର ପାରିବା ପଣିଆ କୁଆଡ଼େ ଥିଲା? କଥା ହେଉଛି ହାଇଟେକ୍ରେ 4 ଜଣରୁ ଅଧିକ ଲୋକ ପ୍ରାଣ ହରାଇଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, କିନ୍ତୁ ପୋଲିସ ଗୋଟିଏ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରି ଚୁପ୍ ହୋଇ ବସି ପଡ଼ିଲା। ଶବ ବ୍ୟବଚ୍ଛେଦ ଏବଂ ଶବ ହସ୍ତାନ୍ତରଣକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ଉଠିଥିଲା ପୋଲିସ ଉପରେ। ତେବେ ଏଇ ମଞ୍ଚେଶ୍ୱର ଥାନାର ପୋଲିସ, ମଞ୍ଚେଶ୍ୱର ଥାନାର IIC, ମଞ୍ଚେଶ୍ୱର ଥାନାର SI, ଏମାନେ ହିଁ ସମସ୍ତେ ତଦନ୍ତ ଦାୟିତ୍ୱରେ ଥିଲେ, ଆଉ ସେମାନେ ହାଇଟେକ୍ ଘଟଣାକୁ ଯେଉଁଭଳି ଭାବରେ ଚାପିଦେଲେ ତାହା ମଧ୍ୟ ପୋଲିସର ଯେଉଁ ଅପାରଗତା ଅଛି ତା ଉପରେ ପ୍ରଶ୍ନଚିହ୍ନ ଠିଆ କରିଛି। ତେଣୁ ଆସନ୍ତୁ ଦେଖିବା ସେହି ଦିନର ସେ ଭିଡ଼ିଓ, ରାତିର ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ କର୍ପୋରେଟର ରାଉତଙ୍କୁ ମହିଳା SI କିଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି। ଅଞ୍ଜନା ବରାଳ। ମୋର ଜୀବନ ନାଉଠୁ ବାଣୀ ଅନ୍ତରୀ ନଗର କର୍ପଟ ଆଉ ଘଟଣାଟି ଦୁର୍ବ୍ୟବହାର କରିବାର କାରଣ ହେଉଛି ପୋଲିସର ଯେଉଁ ପଚରା ଉଚରା ଚାଲିଛି ସେ ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ କରିବା। କର୍ପୋରେଟରଙ୍କର ଏତିକି ଭୁଲ ଥିଲା ଯେ ସେ ଘଟଣାର ଭିଡ଼ିଓ ରେକର୍ଡିଂ କରୁଥିଲେ। ରାଜରାସ୍ତାରେ ବର୍ତ୍ତମାନ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ଏ ପ୍ରସଙ୍ଗରେ ସୂଚନା TV 24/7 ଯେତେବେଳେ ମଞ୍ଚେଶ୍ୱର ଥାନାର ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲା, ସେମାନେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ।